ଆପଣମାନେ ତ ଜାଣିଥିବେ, କ୍ୟାପ୍ଟେନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କ୍ରିକେଟ ଇତିହାସରେ ଆଜି ପର୍ଯ୍ୟନ୍ତ ଯେତେ ସବୁ କ୍ୟାପ୍ଟେନ୍ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଥର ମ୍ୟାଚ୍ ଜିତିଥିବା କ୍ୟାପ୍ଟେନ୍ କିଏ? ଆଜିର ଭିଡ଼ିଓରେ କଥା ହେବା ସବୁଠାରୁ ଅଧିକ ମ୍ୟାଚ୍କୁ ନିଜ ଟିମ୍ ପାଇଁ ଜିତାଇଥିବା କ୍ୟାପ୍ଟେନ୍ଙ୍କ ବିଷୟରେ। ଏହି ଭିଡ଼ିଓରେ ଟପ୍ 10 କ୍ୟାପ୍ଟେନ୍ଙ୍କ ବିଷୟରେ କଥା ହେବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଗୋଟିଏ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ଅଲ୍ ଟାଇମ୍ ଫେଭରାଇଟ୍ କ୍ୟାପ୍ଟେନ୍ କିଏ? ନମ୍ବର 10, ସନତ ଜୟସୂରିୟା, ଶ୍ରୀଲଙ୍କା। ସନତ ଜୟସୂରିୟା 1958ରୁ 2003 ପର୍ଯ୍ୟନ୍ତ ଶ୍ରୀଲଙ୍କାର କ୍ୟାପ୍ଟେନ୍ ରହିଥିଲେ। ଜୟସୂରିୟା ଟୋଟାଲ ତାଙ୍କ କ୍ୟାପ୍ଟେନ୍ସି କ୍ୟାରିୟର ଭିତରେ 156ଟି ମ୍ୟାଚ୍ ଖେଳି 84ଟି ବିଜୟ ହେବା ସହ 59 ମ୍ୟାଚ୍ରେ ପରାଜୟ ହୋଇଛନ୍ତି। ଦୁଇଟି ଟାଇ ଏବଂ ଆଠଟି ଡ୍ର ସହିତ ଜୟସୂରିୟାଙ୍କ ୱିନିଂ ରେଟ୍ ହେଉଛି 53.84। ନମ୍ବର 9, କେନ୍ Williamson, New Zealand. Kane Williamson New Zealand ଟିମ୍ରେ 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହି ଆସୁଛନ୍ତି। ସେ ଏବେ ସୁଦ୍ଧା 173 ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରି 91ଟି ମ୍ୟାଚ୍ରେ ବିଜୟ ହେବା ସହ 69 ମ୍ୟାଚ୍ରେ ପରାଜୟ ହୋଇଛନ୍ତି। ଦୁଇଟି ଟାଇ ଏବଂ ଆଠଟି ଡ୍ର ସହିତ ୱିନିଂ ରେଟ୍ ହେଉଛନ୍ତି 52.06। ନମ୍ବର 8, ସୌରଭ ଗାଙ୍ଗୁଲି, ଇଣ୍ଡିଆ। ସୌରଭ ଗାଙ୍ଗୁଲି ଇଣ୍ଡିଆ ଟିମ୍ରେ 1959ରୁ 2005 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। ଗାଙ୍ଗୁଲି 196 ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରି 57ଟିରେ ୱିନ୍ ଓ 79ଟିରେ ଲଷ୍ଟ ହୋଇଛି। ଜିରୋ ଟାଇ ଏବଂ 15ଟି ଡ୍ର ସହିତ ଦାଦାଙ୍କର ୱିନିଂ ରେଟ୍ ଥିଲା 59.48। ନମ୍ବର 7, ମହେଲା ଜୟବର୍ଦ୍ଧନା, ଶ୍ରୀଲଙ୍କା। ମହେଲା ଜୟବର୍ଦ୍ଧନା ଶ୍ରୀଲଙ୍କା ଟିମ୍ରେ 2004ରୁ 2013 ପର୍ଯ୍ୟନ୍ତ କ୍ୟାପ୍ଟେନସିପ୍ କରିଥିଲେ। 186 ମ୍ୟାଚ୍ରେ କ୍ୟାପ୍ଟେନ୍ ରହିଥିବା ଜୟବର୍ଦ୍ଧନା 120ଟି ମ୍ୟାଚ୍ରେ ଜିତିବା ସହ 67 ମ୍ୟାଚ୍ ହାରିଛନ୍ତି। ଦୁଇଟି ଟାଇ ଏବଂ ଆଠଟି ଡ୍ର ସହିତ 54.03 ୱିନିଂ ରେଟ୍ ରହିଛି। ନମ୍ବର 6, ମହମ୍ମଦ ଆଜାରୁଦ୍ଦିନ, ଇଣ୍ଡିଆ। ଆଜାରୁଦ୍ଦିନ ଇଣ୍ଡିଆ ତରଫରୁ 1990ରୁ 1999 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। 211 ମ୍ୟାଚ୍ରେ କ୍ୟାପ୍ଟେନ୍ ରହିଥିବା ଆଜାରୁଦ୍ଦିନ 104ଟି ମ୍ୟାଚ୍ ଜିତିବା ସହ 90ଟିରେ ହାରିଛନ୍ତି। ତା ସହିତ ଦୁଇଟି ଟାଇ ଏବଂ 19ଟି ମ୍ୟାଚ୍ ଡ୍ର ସହିତ ୱିନିଂ ରେଟ୍ ରହିଛି 47.05। ନମ୍ବର 5, ଅୟନ Morgan, England. Morgan England cricket ଟିମ୍ରେ 2011ରୁ 2022 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। ମର୍ଗାନ ଟୋଟାଲ 198 ମ୍ୟାଚ୍ରେ କ୍ୟାପ୍ଟେନ୍ କରି 118ଟି ମ୍ୟାଚ୍ ଜିତାଇବା ସହ 67ରେ ପରାଜୟ, ଚାରୋଟି ମ୍ୟାଚ୍ ଟାଏ ସହ ଜିରୋ ଡ୍ର ସହିତ ୱିନିଂ ରେଟ୍ ଥିଲା 59.59। ନମ୍ବର 4, ବିରାଟ କୋହଲି, ଇଣ୍ଡିଆ। ବିରାଟ କୋହଲି 2013ରୁ 2022 ପର୍ଯ୍ୟନ୍ତ ଇଣ୍ଡିଆର କ୍ୟାପ୍ଟେନସିପ୍ ସମ୍ଭାଳିଥିଲେ। ବିରାଟ ତାଙ୍କର କ୍ୟାପ୍ଟେନସିପ୍ କ୍ୟାରିୟର ଭିତରେ 213ଟି ମ୍ୟାଚ୍ ଖେଳି 135ଟିରେ ବିଜୟ ଓ 60ଟିରେ ପରାଜୟ ହୋଇଥିଲେ। ତିନୋଟି ମ୍ୟାଚ୍ ଟାଇ ଏବଂ 11ଟି ଡ୍ର ହେଲେ କିଙ୍ଗଙ୍କ ନାମରେ ୱିନିଂ ରେଟ୍ ଥିଲା 63.28। ନମ୍ବର 3, ଆଲାନ୍ ବୋର୍ଡର, ଅଷ୍ଟ୍ରେଲିଆ। ଆଲାନ୍ ବୋର୍ଡର ଅଷ୍ଟ୍ରେଲିଆ ଟିମ୍ରେ 1984ରୁ 1994 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। ଆଲାନ୍ 271 ମ୍ୟାଚ୍ରେ କ୍ୟାପ୍ଟେନ୍ ରହି 139ଟି ବିଜୟ ଓ 79ଟି ପରାଜୟ ହୋଇଛନ୍ତି। ଦୁଇଟି ମ୍ୟାଚ୍ ଟାଇ ଏବଂ 28ଟି ଡ୍ର ଥିଲାବେଳେ ୱିନିଂ ରେଟ୍ ଥିଲା 51.29। ନମ୍ବର 2, ଏମ୍ ଏସ୍ ଧୋନି, ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନି ଭାରତ ଟିମ୍ରେ 2007ରୁ 2018 ପର୍ଯ୍ୟନ୍ତ 332 ମ୍ୟାଚ୍ରେ କ୍ୟାପ୍ଟେନ୍ ରହିଥିଲେ। ମାହି 169 ମ୍ୟାଚ୍କୁ ଜିତାଇବା ବେଳେ 120ରେ ପରାଜୟ ମଧ୍ୟ ହୋଇଛନ୍ତି। ଛଅଟି ମ୍ୟାଚ୍ ଟାଇ ଏବଂ 15ଟି ମ୍ୟାଚ୍ ଡ୍ର ଥିବାବେଳେ ମାହିଙ୍କ ନାମରେ ୱିନିଂ ରେଟ୍ ଥିଲା 53.61। ନମ୍ବର 1, ରିକି ପଣ୍ଟିଂ, ଅଷ୍ଟ୍ରେଲିଆ। ଲିଷ୍ଟର ନମ୍ବର 1ରେ ରହିଥିବା କ୍ୟାପ୍ଟେନ୍ ରିକି ପଣ୍ଟିଂ ଅଷ୍ଟ୍ରେଲିଆ ଟିମ୍ରେ 2002ରୁ 2012 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। 324ଟି ମ୍ୟାଚ୍ରେ କ୍ୟାପ୍ଟେନ୍ ରହିଥିବା ପଣ୍ଟିଂ 220ଟି ମ୍ୟାଚ୍କୁ ନିଜ ଟିମ୍କୁ ଜିତାଇଛନ୍ତି ଓ 77 ମ୍ୟାଚ୍ରେ ପରାଜୟ। ତା ସହିତ ଦୁଇଟି ମ୍ୟାଚ୍ ଟାଇ ଥିବାବେଳେ 13ଟି ଡ୍ର ଥିବାବେଳେ ପଣ୍ଟିଂଙ୍କ ନାମରେ ୱିନିଂ ରେଟ୍ ରହିଛି 67.9।